ନମସ୍କାର ଜୟ ଜଗନ୍ନାଥ। ତ ସାଙ୍ଗମାନେ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଥିବେ, ଆଉ ଆମେମାନେ ସମସ୍ତେ ଭଲରେ ଅଛୁ। ସାଙ୍ଗମାନେ, ଆମର ଆନିଭର୍ସରି ଗିଫ୍ଟ ଗୁଡ଼ାକ ଖୋଲି ନଥିଲି, ତ ଏବେ ଖୋଲିବି। ଆପଣ ଆନିଭର୍ସରିରେ ମୁଁ ଅଧିକା ଲୋକଙ୍କୁ ଡାକି ନଥିଲି, ଯାହା ଆମର ସାଙ୍ଗମାନେ ଅଛନ୍ତି, ଯେଉଁ ଭାଇ ଦୁଇ ତିନି ଜଣ ସବୁ ଡାକିଥିଲୁ ପାଖର ପାଖର। ହଁ, ତ କ'ଣ ପାଇଁ ଡାକି ନଥିଲୁ? ଆହୁରି ଗୋଟେ ମାସ ଅଛି ଆମ ଝିଅର ଜନ୍ମଦିନ। ଜନ୍ମଦିନରେ ଆପଣମାନେ ଏମିତି ସପୋର୍ଟ କରନ୍ତୁ, ଦେଖନ୍ତୁ, ଆଉ ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ମୋ ଜନ୍ମଦିନ, ଆମ ମାମାର ଜନ୍ମଦିନ ବହୁତ ଭଲ ଭାବରେ କରିବି। ତ ଏମିତି ଭାବରେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଆଜିର ଗିଫ୍ଟ ଗୁଡ଼ାକ ଖୋଲିବା। ତ ବେଶୀ ଲୋକ ଯେହେତୁ ଆସିନଥିଲେ, ଯାହା ବି ମୋତେ ମିଳିଛି, ପାଞ୍ଚ ବର୍ଷ ଆମ ବାହାଘରକୁ ହେଇଗଲା ହେଲା, କିନ୍ତୁ ମୋ ହଜବେଣ୍ଡ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଗୋଟେ ସରପ୍ରାଇଜ୍ ଦେଇଛନ୍ତି। ମୋତେ ବହୁତ ଖୁସି ଲାଗିଲା ଯେ କି କେକ୍ କାଟିଲେ, ଆଉ ଏମିତି ମୁଁ କେବେ ବି ସୁଦ୍ଧା ଆଶା କରିନଥିଲି, ଏଥରକ ହେଲା ସେମିତିକା। ତ ଚାଲନ୍ତୁ ଗିଫ୍ଟ ଗୁଡ଼ାକ ଖୋଲିବା, ଦେଖିବା କେମିତି ହେଇଛି ସବୁ ଗିଫ୍ଟ। ଇଏ ହେଉଛନ୍ତି ଫାର୍ଷ୍ଟ ମୋ ହଜବେଣ୍ଡ ଦେଇଛନ୍ତି। ଆମର ଫ୍ୟାମିଲି ଫଟୋ ନଥିଲା, ଦେଖନ୍ତୁ ସାଙ୍ଗମାନେ, ଆମର ଫଟୋ ନାହିଁ। ତ ଫାଇନାଲି ଆମର ଗୋଟେ ଫ୍ୟାମିଲି ଫଟୋ ହେଲା, ଆଉ ଫ୍ୟାମିଲି ଫଟୋଟା କେମିତି ହେଇଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବାକୁ ଅନୁରୋଧ। ଆଉ ଇଏ ଦେଖନ୍ତୁ, ଇଏ ବି ମୋତେ ହଜବେଣ୍ଡ ବହୁତ ଖୁସି ଲାଗୁଛି, ଆଉ ଏଇଟା ଖୋଲିବା। ଇଏ ଦେଇଛନ୍ତି ଭାଇନା ଦେଇଛନ୍ତି, ଇଏ ଦେଖନ୍ତୁ କ'ଣ ଅଛି ଆ ଭିତରେ ଦେଖିବା। କପ୍ ଚା ପିଇବା, କଫି ଦୁଇଟା କପ୍ ମୋ ଘରେ। ତ ଇଏ ବି ଦେଇଛନ୍ତି ଭାଇନା ଆମର ଦେଇଛନ୍ତି, ଆମ ଗିଫ୍ଟ ଗୁଡ଼ାକ ଖୋଲୁଛୁ, ଦେଖନ୍ତୁ ସାଙ୍ଗମାନେ। ହଁ, ଇଏ ଭାଇନା ଦେଇଛନ୍ତି, ଦେଖିବା ମାଲ ଖୋଲି ହଉନି ମ। ହଉ, ଫାଇନାଲି ଖୋଲିଗଲା ଫଟୋ ଫ୍ରେମ୍। ଗୋଟେ ଦି ଇଏ ସାଇଡ୍ ଦେଖ, ୟାକୁ ସଜେଇ ରଖିବା ପାଇଁ ଆମର ମାମା ଧରିବ, ସିଧା ଯିବ, ଏମିତି ପକେଇଦେବ, ବାସ୍ ଶୋଇଲା ଗା ମାମା ଶୋଇଲା। ଇଏ ହଉଛି ଲାଷ୍ଟ ମାନେ ସେମ୍ ଲାଗୁଛି, ସେମ୍ ଫଟୋ ଫ୍ରେମ୍ ବୋଧେ। ସେମ୍ ପୁରା ସେମ୍ ଖାଲିଟା ଷ୍ଟାଇଲ ଟିକେ ଅଲଗା, କିନ୍ତୁ ସେମ୍ ପୁରା। ହଁ ସାଙ୍ଗମାନେ, ଆମର ଦେଖିଲେ ଆପଣମାନେ ଆମ ଗିଫ୍ଟ। ଆମର ଏତେ ତ ବେଶୀ ବଡ଼ ଆୟୋଜନ କରିମୁ, ବଡ଼ ପାର୍ଟି କରିମୁ, ଯାହା ବି କିଛି ମିଳିଲା ବହୁତ ବହୁତ ଧନ୍ୟବାଦ ମୋ ହଜବେଣ୍ଡକୁ ଦେଉଛି, ଯେ କି ପ୍ରଥମ ଥର 5 ବର୍ଷରେ ଏଇଥର ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଗିଫ୍ଟ ଦେଲେ। ପୁଣି ଗୋଟେ ପାର୍ଟି ରଖିଲେ, ଛୋଟକାଟିଏ ହେଉ ବରଂ ଗୋଟେ ପାର୍ଟି ରଖିଲେ, କେକ୍ କାଟିଲେ, ଆଉ ଭିଡ଼ିଓରେ ଦେଖିପାରୁଥିବେ ମୋତେ ଗୋଲାପ ଫୁଲ ବି ଦେଇଛନ୍ତି, ତ ବହୁତ ଖୁସି। ଥ୍ୟାଙ୍କ ୟୁ ସୋ ମଚ୍, ଏମିତି ଭାବରେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ। ତ ଥ୍ୟାଙ୍କ ୟୁ ସୋ ମଚ୍, ବାଏ ବାଏ।